ପୁଲିସ ଖୋଲୁ ଦାମ ଅଛି ନା କମିଶନରେଟ ଦେଖିବା କମିଶନରେଟର ଦାମ ଅଛି ନା ଚାରି ଦିନ ହେଲା ସୋମଙ୍ଗଳ ଆଇଲେ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ତାଲା ସବୁବେଳେ ପଳେଇ ଆମେ ମାଗିକି ଯାଉ ଏବେ ଆଉ ଖୋଲୁନାହାନ୍ତି କହୁଛନ୍ତି ପୋଲିସ କହିଛି ତାଲା ପଡ଼ିବ କେହି ଯିବେନି କି କେହି ଆସିବେନି ଗଲେ ଆଉ ଆସିବେନି ଘରେ କ'ଣ ଆପଣ ଏକା ରହୁଛନ୍ତି ମୁଁ ଆଉ ଗୋଟେ ପୁଅ ରହୁଛି ସେଇ ପାଞ୍ଚ ଦିନ ଛଅ ଦିନ ହଁ କ'ଣ ମୋତେ କିଏ ଜଗିବ ମୁଁ ପୁଣି ମୁଁ ଗୋଟେ ବୃଦ୍ଧ ଲୋକ ସତୁରି ବର୍ଷ ଦଉଛନ୍ତି ଭାଇମାନେ ବାହାର ଲୋକ କିଏ ପକେଇଛି କ'ଣ ପାଇଁ ପକେଇଛି ସେ ବା କହୁଛନ୍ତି ପୋଲିସ କହିଛି ବୋଲି ତାଙ୍କ ଝିଅ ସେଇ ଯୋଉ ଅଛନ୍ତି ସେପଟେ ଅଛନ୍ତି ଯାଉ ତାଙ୍କୁ ପଚାରିବ ପଚାରିଲେ ସିନା ହବ ସେ ସଟର ଅଛି ସଟରକୁ ଭର୍ତ୍ତି କରି ପକାଅ ସେ ଆସୁନାହାନ୍ତି ତାଲା ପକେଇ ରହିଛନ୍ତି କ'ଣ ପାଇଁ ପକେଇଛନ୍ତି ଏଠୁ ଆଉ ପଳାଅ ଏଇ ଘରେ ତମେ ରହିପାରିବନି କି କ'ଣ ତାଙ୍କ ଉଦ୍ଦେଶ୍ୟ ସିଏ କହିବେ ନା ଆଗରୁ କେବେ ପକେଇଥିଲେ ନା ଏଇଥର ମୋ ସ୍ୱାମୀ ମରିଲା ପରେ ଏଇ ଗଣ୍ଡଗୋଳ ଚାଲିଛି କେବେ ଆପଣଙ୍କ ବାହାର ସହାୟତ 2012 ପୁରା ହେଇକି ଆସିଲା ପରେ ତ ଚାଲିଛି ଗଣ୍ଡଗୋଳ ବାଡ଼ିଆ ବାଡ଼ି 2012 ଠାରୁ ଏଇ ଘଟଣା ଚାଲିଛି 2007-12 ଠାରୁ ବାଡ଼ିଆ ବାଡ଼ି ପିଲାଙ୍କୁ ବାଡ଼ ମୋତେ ବାଡ଼ ମୋ ଆଖିକି ବାଡ଼ ଇଏ କରେ ସିଏ କରେ ଅଣ୍ଟା ବି ଏମିତି କରିଦେଲି ମୁଁ ଟିକେ ସରଳ ଲୋକ କିଛି କହିଲିନି ଥାନାକୁ ଗଲି କେହି ଇଏ କରିନି କମିଶନର ରାଜେନ୍ଦ୍ର ସାର୍ ବହୁତ ଭଲ ମୋତେ ଦୟା ଦେଖି କହିଲି ତାଙ୍କୁ ଏଇ ଯେଉଁ କିଏ କାନୁଙ୍କ ସାର୍ କହିଲେ ଲେଖ ବୁଢ଼ୀ ହେଇଗଲେଣି ସେ ମରିଯିବେ ପୁଅ ବୁଢ଼ା ହେଇଯିବ କେସ୍ ଦରକାର ଅଧା କରିଦିଅ ଯଦି ସେ କହୁଛି ମୁଁ ତା'ର କିଛି ସମ୍ପର୍କ କଲେନି ସବୁ କୋର୍ଟ କଲି ଇଏ ସତେଜ ସାରି ବହୁତ ଚେଷ୍ଟା କରିନି 3 ଘଣ୍ଟା କାଳ ତାକୁ ମୁଁ ଘର ଟିକେ ଦେଇଦିଅ ତାଙ୍କୁ ସେ ରହନ୍ତୁ ଶୁଣିଲି ବହୁତ ଭଲ ସେ ଆଉ ଷଡ଼ଙ୍ଗୀ ସାର ଯେଉଁଠି କଲେ ସମସ୍ତେ ପୋଲିସ ମାନେ ବହୁତ ସାହାଯ୍ୟ କରୁଛନ୍ତି କିଛି ମୁଁ କ'ଣ କରିବି ପୋଲିସ କହିଲି ଆମର ସାହସ ନାହିଁ ଘରୁ ବାହାର କରିବା ଆପଣ କେସ୍ କଲେ ଡିଗ୍ରୀ ଆଣିଲି ତ ଆପଣ ଦେଖ ପ୍ରୋବ୍ଲେମ୍